ବଢୁଛି ବାଲି ମାଫିଆଙ୍କ ଦୁରାତ୍ମ୍ୟ। ଲିଜ୍ ବାଲିଘାଟରେ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ସବୁ ଜାଣି ନିରବ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ବାଲିଘାଟ ମେସିନ ସାହାଯ୍ୟରେ ବେଆଇନ ବାଲି ଉତ୍ତୋଳନ କରାଯାଉଛି, ଯାହାକୁ ଦୀର୍ଘ ବର୍ଷ ହେଲା ବିରୋଧ କରିଆସୁଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁସାରେ ମେସିନ ଦ୍ୱାରା ବାଲି ଉଠିବା ଯୋଗୁଁ ବୁଢ଼ାବଳଙ୍କ ନଦୀରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି, ଫଳରେ ସେହି ଖାଲରେ ପଡ଼ି ଏବେ ସୁଦ୍ଧା ଅକାରଣରେ ଅନେକ ଜୀବନ ଗଲାଣି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ନଦୀ ବାଲୁଟେ ଏଇ ଯେ ଅସୁବିଧା ହେଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି, ଜେସିପିରେ ଲୋଡ୍ ଦେଉଛନ୍ତି। ଯେତେ କହିବା ସତ୍ତ୍ୱେ ବି ଆଗରୁ ବର୍ତ୍ତମାନ କହିଥିଲେ ତଥାପି ଶୁଣୁନାହାନ୍ତି। ଆଉ ଏବେ ଥାନାବାଲାକୁ ଆଉ ତହସିଲଦାରକୁ ଫୋନ୍ କଲେ ଆମ ରିସିଭ୍ କରୁନାହାନ୍ତି। ଚାହୁଁଛୁ ଯେ ବର୍ତ୍ତମାନ ବାଲିଘାଟ ପାଇଁ ବନ୍ଦ ହେବ, ତହସିଲଦାରକୁ ଆଉ ଥାନାକୁ ଯିବୁ, ବର୍ତ୍ତମାନ ସେଠିକି ଗଲା ପରେ ଯାହା ସମାଧାନ କରିବେ ସେମାନେ ବୁଝିବେ। ଏଇଠି ଆଜିକୁ 13 ବର୍ଷ ହେଲାଣି ବାଲିଘାଟ ଟେଣ୍ଡର ନେଉଛନ୍ତି। ସେମାନେ କହୁଛନ୍ତି କି ଆମ କଲେକ୍ଟର ପରମିସନ ଦେଇଛି, ଆମେ ବାଲି ଟାଡ଼ିକି ନେବୁ ମେସିନ ଜେସିପି। ଆମେ ଚାହୁଁଛୁ ଯେ ଯଦି କଲେକ୍ଟର ପରମିସନ ଦେଉଛି ତାହେଲେ ଆମେ ସେମିତି ନେବୁ ଟେଣ୍ଡର। ଆଉ ସେମିତି 10 ଲକ୍ଷ 20 କୋଟି ନେବା ଆମେ ଏଇଠି। ଆମେ ସବୁ ହେଲା ଗରିବ ଲୋକ, ଆମେ ଖଟିକି ଆମେ ଖାଉଛୁ। ବାଲିଗୁଡ଼ାରେ ସରକାର ଟେଣ୍ଡର ଦେଉ ମନା ନାହିଁ, ହେଲେ ମେସିନ ନ ଚାଲୁ ଆମ ଲେବର ମାନେ ଖଟିକି ନେଉ। ବୁଢ଼ାବଳଙ୍କ ନଦୀ ପାଖରେ ଥିବା ପ୍ରତାପପୁର ପଞ୍ଚାୟତର କାଶୀଡିହି ଗ୍ରାମବାସୀ ଗରିବ ଖଟିଖିଆ, ସେମାନଙ୍କୁ ବାଲିଘାଟ ଏକ ରୋଜଗାର ଯୋଗାଇଥାଏ। ଆଉ ମେସିନ ସାହାଯ୍ୟରେ ବାଲି ଉତ୍ତୋଳନ କରିବା ଦ୍ୱାରା ପରିବାର ପ୍ରତିପୋଷଣରେ ବାଧା ସୃଷ୍ଟି ହେଉଛି ବୋଲି ସେମାନେ କହିଛନ୍ତି। ମେସିନ ବଦଳରେ ସେମାନଙ୍କୁ ନିୟୋଜିତ କରାଯାଇ ବାଲି ଉତ୍ତୋଳନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ସେପଟେ ବଡ଼ସାହି ତହସିଲଦାରଙ୍କୁ ଆମେ ଯୋଗାଯୋଗ କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ। ଆମେ କହୁଛୁ ଯେ ଜେପ୍ସି ଲୋଡ଼୍ ନ ନେଇକି ଆମ ପିଲାମାନେ ଏଇଠି ହେଉଛି ଲେବର ଖଟିଲେ ଭଲ ହୋଇଥାନ୍ତା। ଜେପ୍ସି ପୁରଉଛି ଲୋକ, ଗତ ବର୍ଷ ଗୋଟେ ଲୋକ ଖାଲିଆ ହୋଇଯାଇଥିଲା, ପଡ଼ିକି ବି ପଡ଼ିଯାଇଥିଲା, ବିପଦରେ ମାନେ ବୁଡ଼ି ଯାଇଥିଲା, ଲୋକ ଥିଲେ ବୋଲିକି ଉଠେଇଲେ, ନହେଲେ ତ ଲୋକଟା ମରିଯାଇଥାନ୍ତା। ଆମେ କହୁଛୁ ଯେ ବର୍ତ୍ତମାନ ଆମର ଖାଦାନରେ ଆମେ ଜେପ୍ସି ପୁରେଇ ତ ଦେବା ନାହିଁ। ଆମେ କ'ଣ, ଆମର ତ ସବୁ ଗରିବ ଲୋକ, ଆମର ପିଲାମାନେ ସବୁ ମୋ ସ୍ୱାମୀମାନେ ଏଇଗା ସବୁ ଆମର ଖଟିବା ଖାଇବା, ଆଉ ଜେସିପି ପୁରେଇଲେ ଆମେ କ'ଣ ପଇସା ପାଇବା ନା। ବେଆଇନ ଭାବେ ନଦୀ ଘାଟରୁ ମେସିନ ଦ୍ୱାରା ଚାଲିଛି ବାଲି ଉଠାଣ, ଏହାଦ୍ୱାରା ଲୋକଙ୍କ ଜୀବନ ଯାଉଥିବା ବେଳେ ଗ୍ରାମବାସୀ ରୋଜଗାର ହରାଇଛନ୍ତି। ବାରମ୍ବାର ଅଭିଯୋଗ କରି ବି ସବୁ ଜାଣି ପ୍ରଶାସନ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।